ଏପଟେ କଟକ ଐତିହାସିକ ବାଲିଯାତ୍ରାରେ ପ୍ଲଟ ଆବଣ୍ଟନକୁ ନେଇ ବିବାଦ ଦେଖାଦେଇଛି। ପ୍ରଶାସନ ଧାର୍ଯ୍ୟ କରିଥିବା ଫିକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ଧାରଣା ଚଳାଇଛି ବ୍ୟବସାୟୀ ସଂଘ। ପ୍ରଶାସନ ପ୍ଲଟ ପିଛା 50 ପଇସା କମାଇଛନ୍ତି, ହେଲେ ଯେପର୍ଯ୍ୟନ୍ତ ବିଭିନ୍ନ ବିଭାଗକୁ ଦେବାକୁ ଥିବା ଦେୟର ମୂଲ୍ୟ ନ କମିଛି ପ୍ଲଟ ଆବଣ୍ଟନ ହୋଇପାରିବ ନାହିଁ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ସଂଘ। ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର ଦିନ କେଇଟା, ହେଲେ ଏପର୍ଯ୍ୟନ୍ତ ବ୍ୟବସାୟୀଙ୍କ ପାଇଁ ହୋଇପାରିନି ପ୍ଲଟ ଆବଣ୍ଟନ। ପ୍ଲଟ ପାଇଁ ପ୍ରଶାସନ ନିର୍ଦ୍ଧାରିତ ବର୍ଦ୍ଧିତ ରେଟ୍କୁ ବିରୋଧ କରୁଛି ବ୍ୟବସାୟୀ ସଂଘ। ସ୍କୋୟାରଫୁଟ୍ ହିସାବରେ 23.50 ଟଙ୍କାରୁ ପ୍ରଶାସନ ମାତ୍ର 50 ପଇସା ହ୍ରାସ କରିଛନ୍ତି। ସେ ହିସାବରେ ଏବେ ସିଏମ୍ସି ପାଇଁ 2 ଟଙ୍କା, ସିଏମ୍ସି ୟୁଜର୍ସ ଫି ବାବଦକୁ ଆଉ 2 ଟଙ୍କା, ଫ୍ୟାସ୍ ସେଫ୍ଟି ପାଇଁ 2 ଟଙ୍କା ଦେବାକୁ ପଡ଼ିବ। ସେହିପରି ସେସ୍କୋକୁ 1 କିଲୋ ୱାଟ୍ ପାଇଁ 1400 ଟଙ୍କା, ବିଦ୍ୟୁତ୍ ସଂଯୋଗ ପାଇଁ 500 ଟଙ୍କା, ନାମଫଳକ ପାଇଁ 3000 ଟଙ୍କା ଦେୟ ଦେବାକୁ ନିୟମ ରହିଛି। ତେବେ ଯେପର୍ଯ୍ୟନ୍ତ ଦେୟର ମୂଲ୍ୟ ନା କମିଛି ପ୍ଲଟ ଆବଣ୍ଟନ ହୋଇପାରିବନି ବୋଲି ଚେତାବନୀ ଦେଇଛନ୍ତି ବ୍ୟବସାୟୀ ସଂଘ। ଆମ ବାଲିଯାତ୍ରା ବ୍ୟବସାୟୀମାନଙ୍କଠାରୁ ସ୍କୋୟାରଫୁଟ୍ ଜାଗା ନେଇକି ଆମର ଆନୁମାନିକ ମୂଲ୍ୟ ହିସାବ କରୁ ଯାହାକି 55-60 ଲକ୍ଷ ଟଙ୍କା ହେବ ସ୍କୋୟାରଫୁଟ୍ ହିସାବରେ ନିଆଯାଉଛି ପଇସା, ବୁଝିପାରିଲେ କି? ଯେଉଁଟାକି ବାଲିଯାତ୍ରା ବ୍ୟବସାୟୀମାନଙ୍କ ଉପରେ ସେଟା ଲଦି ଦିଆଯାଉଛି। ଏବଂ ଏଥର ମ୍ୟୁନିସିପାଲିଟି ଆଉ ଗୋଟେ ନିୟମ କରୁଛି ଟ୍ରେଡ୍ ଲାଇସେନ୍ସ ଫିଜ୍, ଗୋଟେ ଷ୍ଟଲ ପିଛା 3000 ଟଙ୍କା ନେବେ ଟ୍ରେଡ୍ ଲାଇସେନ୍ସ ଫିଜ୍, ମାନେ ଯେଉଁଟା କୁହାଯାଏ ଡିସପ୍ଲେ ଟ୍ୟାକ୍ସ। ଏଇଟା ଗୋଟେ ଐତିହାସିକ ବାଲିଯାତ୍ରା, ଏଇଟା କୌଣସି ଟ୍ରେଡ୍ ଫେୟାର୍ ନୁହଁ, ଇଟ୍ସ ନଟ୍ ଏ କମର୍ସିଆଲ ଫେୟାର୍, ଇଟ୍ ହିଷ୍ଟୋରିକାଲ ଫେଷ୍ଟିଭାଲ। ହିଷ୍ଟୋରିକାଲ ଫେଷ୍ଟିଭାଲ ଐତିହାସିକ ବାଲିଯାତ୍ରା କହିଲେ ବାଲିଯାତ୍ରା କାହାକୁ ନେଇକି ହେଉଛି? ବ୍ୟବସାୟୀମାନଙ୍କୁ ନେଇକି ବାଲିଯାତ୍ରା ହେଉଛି, ତେଣୁ ଏଇଟା ବ୍ୟବସାୟୀମାନଙ୍କର ବାଲିଯାତ୍ରା, ଏଠି ଖାଲି ପ୍ରଶାସନ ପଇସା ନେଉଛି ଲୁଟିକି। ଆଉ ଏ ବର୍ଷ ସେମିତି ବୁଲେଇବା କି 2 ଟଙ୍କା ନୁହଁ, ଆକ୍ଚୁଆଲି ଦେଖିବାକୁ ଗଲେ 4 ଟଙ୍କା ସେ ବଢେଇକି 50 ପଇସା କାଟୁଛନ୍ତି। ଏହାର ଅର୍ଥ କ'ଣ? 4 ଟଙ୍କା ବଢେଇ ଦେବେ, 50 ପଇସା କାଟିଦେବେ ନା କ'ଣ? ଆମେ କମେଇ ଦେଲୁ, ଏହା ଗୋଟେ ଆମ ବ୍ୟବସାୟୀ ବାଲାଙ୍କୁ ବି ଗୋଟେ ଜାବ୍ଡା ମାଇଲା ଭଳିଆ ଲାଗୁଛି, ଯିଏକି 4 ଟଙ୍କା ବଢେଇ ଦେଇକି 50 ପଇସା କାଟିକି ମାନେ ରାଜନୀତି କଲା ଭଳିଆ ଏମାନେ କରୁଛନ୍ତି। ପୂର୍ବରୁ ଏନେଇ ଜିଲ୍ଲାପାଳଙ୍କ ଦାବିପତ୍ର ଦେଇଥିଲା ବ୍ୟବସାୟୀ ସଂଘ। ଏହାପରେ ସ୍କୋୟାରଫୁଟ୍ ବାବଦକୁ ନିର୍ଦ୍ଧାରିତ ଦର 24 ଟଙ୍କାରୁ ମାତ୍ର 50 ପଇସା କମାଇଥିଲେ ଜିଲ୍ଲାପାଳ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ସଂଘ। ଯିଏ ଅସ୍ଥାୟୀ କାର୍ଯ୍ୟାଳୟକୁ ପ୍ଲଟ ଆବଣ୍ଟନ ପାଇଁ ଆସୁଛି ସେମାନଙ୍କୁ ବର୍ଦ୍ଧିତ ରେଟ୍ ବିଷୟରେ ଅବଗତ କରାଇ ବ୍ୟବସାୟୀ ସଂଘ ଫେରାଇ ଦେଉଛି। ସେପଟେ ବ୍ୟବସାୟୀ ସଂଘର ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର। କିଛି ବ୍ୟବସାୟୀ ସଂଘ ବସିନି, ସେଥିପାଇଁ ସେମାନେ ଯିଏ ଆସୁଛନ୍ତି ବ୍ରେକ୍ କରୁଛନ୍ତି, ତେଣୁ ସେମାନେ ମେମୋରାଣ୍ଡମ ଜିଲ୍ଲାପାଳଙ୍କୁ ଦେଇ ଜିଲ୍ଲାପାଳ ବି 50 ପଇସା କମେଇ ସାରିଛନ୍ତି ବର୍ଦ୍ଧିତ ରେଟ୍ରୁ। ତା ଦେହରେ ତାଙ୍କର ଶାନ୍ତି ଥାଇପାରେ କି ଅଶାନ୍ତି ଥାଇପାରେ, ସେ ବସିଛନ୍ତି ଅବଜେକ୍ସନ କରୁଛନ୍ତି ଲୋକଙ୍କୁ ଟିକେ ଆସିବା ପାଇଁ ଆଉ କ'ଣ। ବାଲିଯାତ୍ରାରେ ଛୋଟଠୁ ବଡ଼ ସବୁ ପ୍ରକାର ବ୍ୟବସାୟୀ ବେପାର କରିବାକୁ ଆସିଥାନ୍ତି, ତେବେ 10 ଫୁଟରେ 10 ଫୁଟ ପ୍ଲଟ ପାଇଁ ବ୍ୟବସାୟୀମାନଙ୍କୁ ଅଧିକ ଦେୟ ଦେବାକୁ ପଡୁଥିବାରୁ ପ୍ଲଟ ଆବଣ୍ଟନର ଅସ୍ଥାୟୀ କାର୍ଯ୍ୟାଳୟରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ପୁନବିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।